ଶୁଖୁଆ ତରକାରୀ ଚୋରି କରି ଖାଇ ଶାଶୁ ଘରୁ ବାପ ଘରକୁ ପଳେଇ ଯାଉଛନ୍ତି କାହିଁକି? ଆସନ୍ତୁ ଏ ଘଟଣାକୁ ଜାଣିବା ପୂର୍ବରୁ କିଛି ଦିନ ପୂର୍ବକୁ ଯିବା। ରାମ, ହେ ରାମ, କ'ଣ ହେଲା ମା? ମୋତେ ଡାକିଲେ? ହଁ ଡାକିଲି। ରମାକାନ୍ତ ବୁଢ଼ାକୁ ଡାକିଦେବୁ। ଆଉ ଶୁଣ, ଆସିଲା ବେଳେ କହିଦେବୁ ଜଡ଼ା ତେଲ ମାରିକି ଆସିବି। ହଁ ମା, ହଁ। ଏ ଶଳା ଶୁଖୁଆ ଖାଇଦେଇଛି ଆଉ। କ'ଣ ହେଲା? ଭେଣ୍ଡି ଆଳୁ ରାଇତା ନା ମୁଁ ତମ ଗଇତା? ବାହାରିଗଲା ନା ମଜା ସବୁ? କ'ଣ ହେଲା? କ'ଣ ୟାର ଚଳ ସବୁ କହିଯାଉଛ? ମୁଁ କିଛି ବୁଝିପାରୁନି। କ'ଣ ହେଇଛି? ବାଃ, କ'ଣ ହେଇଛି ତମେ କିଛି ଜାଣିନ ନା? ଫ୍ରିଜରେ ତରକାରୀ କାଢ଼ି କିଏ ଖାଇଛି? ଅମର। ହଁ ବାପା, ଫ୍ରିଜରୁ ନୁଚେଇ ନୁଚେଇ ସବୁ ଶୁଖୁଆ ତରକାରୀ ଖାଇ ଦେଇଛନ୍ତି। ଟିକେ ବି ନାହିଁ ମୋ ପାଇଁ। ତମେ ଏତେ ବଡ଼ ମିଛ କହିପାରୁଛ? ମିଛ ସିଏ କାହିଁ କହିବ? ତୁ ମିଛ କହୁଛୁ। ତୁ ଖାଇଛୁ, ତୁ ଖାଇଛୁ। ସବୁ ଅଛି ହେଲେ ଶୁଖୁଆ ତରକାରୀ ନାହିଁ। କିଏ ଖାଇଛି? ତୁ ଖାଇଛୁ। ଆରେ ବାବା ଟିକେ ଚୁପ୍ କର। କାହିଁକି କାହିଁକି ଚୁପ୍ ରହିବି? ସବୁ ତରକାରୀ କ'ଣ ସିଏ ଖାଇବ? ଆମର କିଛି ନାହିଁ, ସବୁ ସିଏ ଖାଇବ। ଯାହା ହେଲା ସବୁ ଖାଇବ ସିଏ, ଆଉ କିଛି ଖାଇବା ପାଇବନି। କ'ଣ ପାଇଁ ଏମିତି କରିବୁ ସିଏ? କାହିଁକି କାହିଁକି କରିବୁ? ମୋର ଭୁଲ ହେଇଛି ମା, ମୋତେ କ୍ଷମା କରିଦିଅ। ଆଉ ଏମିତି ଭୁଲ କରିବିନି। କାହିଁକି ଏମିତି କଲୁ ତୁ? କ'ଣ ପାଇଁ କଲୁ ଏମିତି? ତ ଏଇଥିପାଇଁ କ'ଣ ମୁଁ ଘରେ ବୋଉ କରି ଆଣିଥିଲି? ଏଇଆ ପାଇଁ? କହ, ଉତ୍ତର ଦେ। ଆରେ କ'ଣ ହେଇଛି ଏଠି? କ'ଣ ହେଇଛି? ଦେଖ ମୋତେ ଏମାନେ କେମିତି କହୁଛନ୍ତି। ଏମାନେ ମୁଁ କାଳେ ଫ୍ରିଜରୁ ସବୁ ଶୁଖୁଆ ତରକାରୀ ଖାଇ ଦେଇଛି। ତମେ କ'ଣ ଜାଣିପାରୁନ ମୋତେ? ମୁଁ କ'ଣ ଖାଇଥିବି? ମୋ ଉପରେ ବିଶ୍ୱାସ ନାହିଁ ତମର? ମୋ ଉପରେ ବିଶ୍ୱାସ ନାହିଁ? କ'ଣ କହୁଛ ତମେ? ଟିକେ ତ ବିଶ୍ୱାସ କର। ନାଇଁ, ମୋର ବାଳ ବିଶ୍ୱାସ ପାଉନି। ଏମିତି ଭାଗ୍ୟ ତାହାର ଅଛି। ଦେଖ ଏଇଠି ଦେଖ, ତମେ ଏଇଥିରେ ମୋ ପାଇଁ ଶୁଖୁଆ ତରକାରୀ ମାର୍କେଟରୁ ନେଇ ଆସିଥିଲ। ମନେ ପକା। କାଇଁ ଶୁଖୁଆ ତରକାରୀ? ହଁ ମନେ ପକା, ମନେ ପକା, ମନେ ପକା, ମନେ ପକା ଟିକେ। ଏଇଟାରେ ମୋତେ ମୋ ପାଇଁ ଆଣିଥିଲ। ମନେ ପଡ଼ୁନି ତମର? ମନେ ପକା ଟିକେ। କହିଦିଅ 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 ଟିକେ। ନାଇଁ। କ'ଣ ହେଲା? ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଏଇଟାରେ କୁଡ଼େଇକି ଆଣିଥିଲ, ଲୁଚିକି ଆଣିଥିଲ କେହି ଦେଖିଦେବ ବୋଲି। ଦେଖ ଦେଖ, ମନେ ପକାଅ, ମନେ ପକାଅ, ମନେ ପକାଅ ଟିକେ। କ'ଣ ହେଇଛି ତମର? କହିଦିଅ କହିଦିଅ। ତମେ ମୋତେ ଶୁଖୁଆ ତରକାରୀ ଆଣି ଦେଇଥିଲ ବୋଲି କହିଦିଅ। ପ୍ଲିଜ୍ କହିଦିଅ ଟିକେ। କାହିଁକି ଏମିତି କରୁଛ ମୋତେ? ମୋ ବାଳ ନା। ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନୁ। ଥାଉ, ଆଉ କାନ୍ଦିବା ଦରକାର ନାହିଁ। ଏବେ ତ ମାନେ ଯାଅ। ନାଇଁ, ମୁଁ କିଛି ଖାଇନି।